ଇଏ ବର୍ତ୍ତମାନ ବୁଷ୍ଟ କମ୍ପାନୀ ଯୋଉ କହିଛି ଦେଖ ଏ ଯୋଉ ରଙ୍ଗ ହବ ଦେଖ ଏତେ ଯୋଉ ତେଲ ଇଏ ଯୋଉ ଲିଭରୁ ଗଲା ଦେଖ ଇଏ ବର୍ତ୍ତମାନ ବୁଷ୍ଟ କମ୍ପାନୀ ଯୋଉ କହିଛି ଦେଖ ଏ ଯୋଉ ରଙ୍ଗ ହବ ଦେଖ ଗୋଟେ ଏତେ ଯୋଉ ତେଲ ଇଏ ଯୋଉ ଲିଭରୁ ଗଲା ଦେଖ ଇଏ ବର୍ତ୍ତମାନ ବୁଷ୍ଟ କମ୍ପାନୀ ଯୋଉ କହିଛି ଦେଖ ଏ ଯୋଉ ରଙ୍ଗ ହବ ଦେଖ ଗୋଟେ ଏତେ ଯୋଉ ତେଲ ଇଏ ଯୋଉ ଲିଭରୁ ଗଲା ଦେଖ ଚିନ୍ତା।